ହାଇ ଏକ୍ଚୁଆଲି ମୁଁ ଟିକେ ବୁଲିବା ପାଇଁ ଯାଉଛି। ଆମର ଏପଟେ ବହୁତ ଝଳିଆ ଲାଗି ରହିଛି। ଝଳିଆ ମାନେ ଗାଁରେ ଝଳିଆ କୁହନ୍ତି, ତ ଝଳିଆର ବର୍ଷା କୁହନ୍ତି, ଆମର ଗାଁରେ ଝଳିଆ କୁହନ୍ତି, ଆଉ ଓଡ଼ିଆରେ ବର୍ଷା କୁହନ୍ତି। ତ ବର୍ଷା ବହୁତ ଜୋର ଲାଗି ରହିଛି। ମୁଁ ଆଉ ମୋ ସିଷ୍ଟର ଆମେ ଦୁଇ ଜଣ ଯାଉଛୁ ବୁଲିବା ପାଇଁ ଝଳିଆରେ। ତ ସାଙ୍ଗମାନେ ଆପଣମାନେ ବି ଯଦି ଚାହୁଁଛନ୍ତି ଆମେ ଝଳିଆରେ କୁଆଡ଼େ ବୁଲିବା ପାଇଁ ଯାଉଛୁ, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ପୁରାପୁରି ଦେଖନ୍ତୁ ଆମେ ଯାଉଛୁ କୁଆଡ଼େ। ଚାଲନ୍ତୁ, ଲେଟ୍ସ ଗୋ। ହଁ ରାଇଣ୍ଡା ସ୍କୁଲ ମାନେ ଆମର ସ୍କୁଲ, ଆମ ଗାଁ ସ୍କୁଲ, ଆମ ଗାଁ ସ୍କୁଲ ନାଁ ହେଲା ରାଇଣ୍ଡା ସ୍କୁଲ। ଏଠି ବସିଛି ସୁଭଦ୍ରା ଯୋଜନାର ମିଟିଂ, କ'ଣ ପାଇଁ ବସିଛି ଆମେ ଜାଣିନୁ, କିନ୍ତୁ ଆମେ ଆସିଛୁ ଦେଖି ପଛେ ଗୋଟେ ବସିଛନ୍ତି ଭିଡ଼ିଓ ବନେଇବା ପାଇଁ। ତ କେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଛ, ତୁମେମାନେ ତୁମ ସ୍କୁଲକୁ ଯାଅ, ମିଟିଂ ହେଉଥିବ, ଏଠି ବସିଛନ୍ତି ସମସ୍ତେ। ଦେଖ ଆମେ ଆସୁଥିଲୁ ସୁଭଦ୍ରା ଯୋଜନା ମିଟିଂ ଦେଖିବା ପାଇଁ ଝଳିଆ ପାଖରେ। ତ ଦେଖ ମିଟିଂ ସରିଗଲା, ଯାଉଛନ୍ତି ଯେ ଯାହା